আজি আমি জৈৱ মণ্ডল বিষয়ৰ প্ৰশ্নোত্তৰ কৰিব নম্বৰ ক প্ৰাকৃতিক পৰিৱেশ এই এক নম্বৰ দিছে আমি সংজ্ঞা লেখাপাই প্ৰাকৃতিক পৰিৱেশ জলস্থ উদ্ভিদ প্ৰাণীমানকৈ গঠিত পৰিৱেশকু প্ৰাকৃতিক পৰিৱেশ কোৱা যায় তাৰপৰা আছিলে খ জৈৱমণ্ডল প্ৰাণী উদ্ভিদকু নাই গঠিত জীৱ জগতক জৈৱ মণ্ডল কোৱা যায় গ পাৰিংস্থা জৈৱিক অজৈৱিক যথা ভূমি ৰূপ জলবায়ু মৃত্তিকা আদি উপাদান মধ্য ଥିବା ପାରସ୍ପରିକ ସମ୍ବନ୍ଧ ଯୋଗୁଁ ସୃଷ୍ଟ ପରିବେଶକୁ ପରିସଂସ୍ଥା କୁହାଯାଏ ଘ ଜୀବାଳି କୌଣସି ବିସ୍ତୀର୍ଣ୍ଣ ଜଳଭାଗ ସ୍ଥଳଭାଗ ଅନ୍ତର୍ଗତ ବୃହତ୍ ପରିସଂସ୍ଥାକୁ ଜୀବାଳି କୁହାଯାଏ ଉଁ ଖାଦ୍ୟଶୃଙ୍ଖଳ ପରିସଂସ୍ଥା ଅନ୍ତର୍ଗତ ପ୍ରତ୍ୟେକ ଜୀବ ଖାଦ୍ୟ ତଥା ଶକ୍ତି ପାଇଁ ଅନ୍ୟ ଜୀବ ଉପରେ ନିର୍ଭର କରିଥାଏ ଏହାକୁ ଖାଦ୍ୟଶୃଙ୍ଖଳ କୁହାଯାଏ ଖାଦ୍ୟ ଜାଲକ କୌଣସି ପରିସଂସ୍ଥାରେ ଛନ୍ଦାଛନ୍ଦି ହୋଇ ରହିଥିବା ଖାଦ୍ୟଶୃଙ୍ଖଳଗୁଡ଼ିକୁ ଖାଦ୍ୟ ଜାଲକ କୁହାଯାଏ তাবে ছ মৃত্তিকা কঠিন ত্যাসীয় পদার্থ সমাহারে গঠিত ভূপৃষ্ঠের সূক্ষ্ম পতলা স্তরটি কু মৃত্তিকা কুযায় এই স্তরটি বৃক্ষ লতা আদিকে বড়া সমস্ত উপাদান মিথ নম্বর খাদ্য খাদক সম্পর্ক অনুসারে ক্রমে সজাও বাড়িয়া পত্র ব্যাটে ছোট মাছ জিয়া প্রথম পত্র তাকে খায়ে জিয়া তাপরে ছোট মাছ তাপরে বাড়িয়া বড় মাছ তারপরে হল খ

ପୃଥିବୀର ପଶୁ ସହ ଡ୍ୟାସ୍ ତୃଣଭୂମି ଅଟେ ପୃଥିବୀର ପଶୁ ସହ ସାଧାନ ତୃଣଭୂମି ଅଟେ କ୍ରାନ୍ତୀୟ ତୃଣଭୂମି ଅଞ୍ଚଳର ଡ୍ୟାସ୍ ଏକ ପ୍ରାଣୀ ଜିରାଫ୍ ଏକ ପ୍ରାଣୀ ଏଙ୍କ ଭିତରେ ଜିରା ପୃଥିବୀର ରୁଟି ଝୁଟି ଡ୍ୟାସ୍ ତୃଣଭୂମି ଅଟେ ପମ୍ପାସ୍ ଅଟେ ସାଧାରଣ କଥାବାର୍ତ୍ତା ଶବ୍ଦ କେତେ ଡେସିବେଲ୍ ପଚିଶ ଡେସିବେଲ୍ ଆଜି ଏତିକି କରିଥିବା ଏହା ପରଦିନ ବାକି ଯାହା ରହିଲା କରିବା ଏକ ସମସ୍ତେ ଆମେ ଖାତାରେ ଲେଖିବା ଏବଂ ପଢ଼ିବା ଧନ୍ୟବାଦ